କଥାରେ ଅଛି ରଖିବ ହରି ତ ମାରିବ କିଏ। ଛୁଆକୁ କ୍ଷୀର ଦେଉଥିବା ବେଳେ ମାଟିକାନ୍ତ ପଡ଼ି ମାଆର ଜୀବନ ଚାଲିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଞ୍ଚ ମାସର ଶିଶୁ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଞ୍ଚଳର ପଳାସବଣୀ ଗ୍ରାମରେ। ଛୁଆକୁ କ୍ଷୀର ଦେଉଥିବା ବେଳେ ଭୁଷୁଡ଼ି ପଡ଼ିଲା ମାଟିକାନ୍ଥ ଏବଂ ମାଟି ତଳେ ଚାପି ହୋଇ ରହିଯାଇଥିଲେ ମହିଳା। ମାଟି ତଳୁ ଉଦ୍ଧାର ହେବା ବେଳକୁ ଚାଲିଯାଇଥିଲା ମାଆର ଜୀବନ। ମୃତ ମହିଳା ଜଣଙ୍କ କାଞ୍ଚିନ ବେହେରା ଓ ସେ ତାଙ୍କର ବାପ ଘରେ ଥିଲେ। ତାଙ୍କର ଦୁଇ ଝିଅ ଜଣେ 4 ବର୍ଷର ଅନ୍ୟ ଜଣେ 5 ମାସର। ମରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛନ୍ତି। ଧପବେହେରା ଆପଣଙ୍କ ଗାଁ? ଆଜ୍ଞା ଗାଁ ଗାଁ ପଳାସୁନି। କ'ଣ ହେଇଛି, କ'ଣ ଘଟଣା, କ'ଣ କହିବେ? ଘର ମାନେ ମାଡ଼ି ବସିଲା ଘରଟା, ସେ ଭଣି ଶୋଇଥିଲେ ଆଉ ସେ ମାନେ ବାକି ପାରିଲୁନି, ଦୁଇଟା ଛୁଆ ଥିଲେ କରିକି ଆମ ଚାଉଳ ଯାଇକି ଚାଉଳ ଚିରିକି ଆଣିଲାକୁ ଆଣିଥାନ୍ତେ ମାନେ ତାକୁ ନଦେଇଛି ମାନେ କାଠ ଆମେ ସେ ଆଉ କିସ କରିବା ଆଉ ହଇରାଣ ଗଲେ ଏକଲା ମାଆ ମାନେ 3-4 ଜଣଙ୍କୁ ସମ୍ଭାଳିବ ନା ମୁଁ ଏକଲା ସମ୍ଭାଳିବି ସେଥିପାଇଁ ଏମିତି ଅନ୍ୟ ବର୍ଷା ବି ଦୂର ଆସିଲା ଏ ଭିତରେ ବର୍ତ୍ତମାନ ସୁଦ୍ଧା ସରପଞ୍ଚ ବା ପିଓ ହଁ ସେମାନେ ଆସିଥିଲେ ସେମାନେ ସମସ୍ତେ ଆସିଥିଲେ ଆସିକି ଦେଖିକି ଯାଇଛନ୍ତି ଆଉ। ମୟୂରଭଞ୍ଜ ଦିନେଶ କୁମାର ସେଠୀଙ୍କ ରିପୋର୍ଟ ସକାଳ ଖବର।